ପାରାଦୀପ ତୈଳ ବିଶୋଧନାଗାର ଘରେ ଶ୍ରମିକଙ୍କ ମୃତଦେହ ରଖି ନିଯୁକ୍ତି ଓ କ୍ଷତିପୂରଣ ଦାବିରେ ଧାରଣା ଦେଲେ ପରିବାର ଓ ଗ୍ରାମବାସୀ। କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗଣ୍ଡକିପୁର ଗ୍ରାମର ସୁବାସ ବେହେରା ତୈଳ ବିଶୋଧନାଗାର ଭିତରେ ଥିବା ମେଗା ଇଞ୍ଜିନିୟରିଂ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର କମ୍ପାନୀରେ ହେଲ୍ପର ଭାବେ କାମ କରୁଥିଲେ। ଗତକାଲି ବିଳମ୍ବିତ ରାତିରେ ଡ୍ୟୁଟିରେ ଥିବା ସମୟରେ ତାଙ୍କ ଛାତିରେ ହଠାତ୍ ଅସହ୍ୟ ଯନ୍ତ୍ରଣା ହେବାରୁ ତାଙ୍କୁ କୁଜଙ୍ଗ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ ଶବ ଆଣି ପରିବାର ଓ ଗ୍ରାମବାସୀ ତୈଳ ବିଶୋଧନାଗାର ଫାଟକ ଆଗରେ କ୍ଷତିପୂରଣ ଓ ପରିବାରରୁ ଜଣକୁ ନିଯୁକ୍ତି ଦେବା ଦାବିରେ ରାସ୍ତା ଉପରେ ଶବ ରଖି ଧାରଣା ଦେଇଛନ୍ତି। ଆମର ସୁବାସ ବେହେରା ବୋଲି ଗୋଟେ ଜଣେ ପିଲା, ସେ ଆୟୁସଲରେ କାମ କରୁଥିଲା, ମେଘା କମ୍ପାନୀରେ କାମ କରୁଥିଲା। ରାତି 3 ବେଳେ ତାର ହଠାତ୍ ତାର ଶରୀର ଅସୁସ୍ଥ ହେଲା, ତେଣୁକରି ସେ ଗାଁ ପିଲାଙ୍କ ପାଖକୁ ଫୋନ୍ କଲା ଯେ ମୋ ଦେହ ଅସୁସ୍ଥ, ତେଣୁକରି ମୋତେ ଆସି ଗେଟ୍ ପାଖରୁ ଆସି ନେଇଯାଅ। ତେଣୁ ଗାଁ କିଛି ପିଲା ଆସିକରି ସେ ହଠାତ୍ ଆସି ଗେଟ୍ ପାଖରେ ପହଞ୍ଚିଲେ। ଗେଟ୍ ପାଖରେ ପହଞ୍ଚିବା ପରେ ତାକୁ ନେଇଗଲେ ମେଡ଼ିକାଲ ନେଇଗଲେ। ମେଡ଼ିକାଲ ନେବା ଭିତରେ ଡକ୍ଟର ତାକୁ ମୃତ୍ୟୁ ଘୋଷଣା କଲେ। ତେଣୁକରି କମ୍ପାନୀ ଯେତେବେଳେ ତା ଦେହଟି ଖରାପ ହେଇଛି, ମାନେ ଆମର ଦାବି ରହୁଛି କମ୍ପାନୀ ଯେଉଁ ମେଘା କମ୍ପାନୀ ତାର ପରିବାର 2 ଛୋଟ ଛୋଟ ଛୁଆ, ତେଣୁକରି ଆମର ଦାବି ରହିଲା ତା ପରିବାରକୁ କେମିତି କ'ଣ ନିଯୁକ୍ତି ଦେବା ଏବଂ ତା ପରିବାରକୁ ଭରଣ ପୋଷଣ ପାଇଁ 20 ଲକ୍ଷ ଟଙ୍କା ଆମେ ଦାବି କରୁଛୁ। ତେଣୁକରି 20 ଲକ୍ଷ ଟଙ୍କା ଦେଲେ ଅନ୍ତତଃ ପକ୍ଷେ ତା ଛୋଟ ପିଲା ଏବଂ ତାର ପରିବାର କିଛି ଚଳିଯିବେ। ସେଥିପାଇଁ ମୁଁ ଆସୁ ନିକଟରେ ଯେତିକି ମାନେ ଅନୁରୋଧ କରୁଛି, ତା ପିଲାକୁ କ୍ଷତିପୂରଣ ଦିଅନ୍ତୁ, ତା ପରିବାରକୁ କ୍ଷତିପୂରଣ ଦିଅନ୍ତୁ। ଯଦି କମ୍ପାନୀ ଯଦି ନ ଶୁଣେ ତାହେଲେ ଆଗାମୀ ଦିନରେ ଆମେ ତୀବ୍ର ଆନ୍ଦୋଳନ କରିବୁ ବୋଲି ଆମେ ରାଜାସ୍ତ ଓହ୍ଲାଇବୁ। ଆମେ ଆଜି ଡେଡ଼୍ ବଡ଼ି ଧରି ବସିଛୁ ଏଥିପାଇଁ ଯେ କେମିତି କମ୍ପାନୀ ଆମ କଥା କେମିତି ଆମ ନାର୍ଯ୍ୟଦାୟୀ ପୂରଣ କରିବା ପାଇଁ ଆମେ ଆଜି କମ୍ପାନୀ ପାଖରେ ଧାରଣା ଦେଇଛୁ। ନା, ଆଲୋଚନା ଏପର୍ଯ୍ୟନ୍ତ କମ୍ପାନୀ ଏପର୍ଯ୍ୟନ୍ତ ଆସିନାହିଁ, ଆମ କଥା ଆମେ ଫୋନ୍ କରିଥିଲୁ, ଏପର୍ଯ୍ୟନ୍ତ କମ୍ପାନୀ ଆସିନାହିଁ। ତେଣୁକରି ଯଦି ନ ଆସନ୍ତି, ଯଦି ସମାଧାନ ଆର ନ କରନ୍ତି, ଆଗାମୀ ଦିନରେ ଆହୁରି ମଧ୍ୟ ତୀବ୍ର ଆନ୍ଦୋଳନ ହେବ ବୋଲି ମୁଁ ପ୍ରତିଜ୍ଞା କରୁଛି। ଏଠି ଯିଏ ମୃତ୍ୟୁବରଣ କରିଛି ସେ ହେଉଛନ୍ତି ମୋର 3 ଭିଣୀ ସୁବାସ ବେହେରା। ସେ କାଲି ରାତି 8 ଡ୍ୟୁଟିକୁ ଆସିଥିଲା, ହଠାତ୍ 3:30 ରାତିରେ ତା ଦେହ ଅସୁସ୍ଥ ଥିଲା, ଗାଁକୁ ଫୋନ୍ କଲା, ଆମ୍ବୁଲାନ୍ସକୁ ଫୋନ୍ କଲା, କମ୍ପାନୀ ମଧ୍ୟ କହିଲା, କମ୍ପାନୀ କିନ୍ତୁ ତା କଥା ଶୁଣିଲାନି। ସେ ବାଧ୍ୟ ହେଇ ଚାଲି ଚାଲି ଆସିଲା ଗାଁରୁ, ଯେଉଁ ପିଲା ଫୋନ୍ ସେ ଆସିକରି ତାକୁ ଆମର ତିଲଚିନପୁର ଗେଟ୍ ପାଖରୁ ନେଲା ମେଡ଼ିକାଲ ନେଲା, ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କଲା। ତାର ମୃତ୍ୟୁ ଆଇସିଏଲ୍ କି କୌଣସି ତା ମେଘା ପ୍ରୋଜେକ୍ଟ କାମ ଥିଲା, ସିଏ ଆମ କଥା ଶୁଣିନି। ଆମେ ବର୍ତ୍ତମାନ ଦାବି କରୁଛୁ ତାର ବର୍ତ୍ତମାନ ତାର କ୍ଷତିପୂରଣ ଭରଣ ପୋଷଣ ପାଇଁ 30 ଲକ୍ଷ ଟଙ୍କା ଦିଆଯାଉ ଏବଂ ତା ପରିବାରରୁ ସେ ସାନ ଭଉଣୀକି ମୋର ନିଯୁକ୍ତି ଦିଆଯାଉ। ଯଦି ଏଥିରେ ଆଇସିଏଲ୍ କି ମେଘାପ୍ରତି କୌଣସି ପ୍ରଶାସନ ରାଜି ନ ହୁଏ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ରାଜରାସ୍ତାକୁ ବନ୍ଦ କରିଦେବୁ ରିଫାଇନାରୀକି। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ।